ଦୀର୍ଘଦିନର ପ୍ରତୀକ୍ଷା ପରେ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ ଦୁଇ କଳା ଓ ବାଣିଜ୍ୟର ଫଳ ପ୍ରକାଶ ପାଇଛି। କଳାରେ ଚଳିତ ବର୍ଷ ବାଲେଶ୍ୱର ଜିଲ୍ଲା 75.67% ସଫଳତା ସହ ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ବାଣିଜ୍ୟରେ ପାସ୍ ହାର 73.85 ହୋଇଛି। ସେହିପରି ଭୋକେସନାଲ ଏଜୁକେସନରେ ପାସ୍ ହାର 74.34% ହୋଇଥିବା ଜଣାଯାଇଛି। କଳାରେ ଜିଲ୍ଲାର ମୋଟ 12,771 ଜଣ ପରୀକ୍ଷା ଦେଇଥିବା ବେଳେ ତନ୍ମଧ୍ୟରୁ 1,700 ଜଣ ପ୍ରଥମ ଶ୍ରେଣୀରେ, 1,774 ଜଣ ଦ୍ୱିତୀୟ ଶ୍ରେଣୀରେ ଓ 6,180 ଜଣ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। 11 ଜଣ କମ୍ପାର୍ଟମେଣ୍ଟାଲରେ ପାସ୍ କରିଥିବା ବେଳେ କପି କରି ଧରାପଡ଼ିଥିବା 37 ଜଣଙ୍କ ପରୀକ୍ଷା ଫଳ ବାତିଲ କରାଯାଇଛି। ଅନ୍ୟପକ୍ଷରେ 1,446 ଜଣ ବାଣିଜ୍ୟ ବିଭାଗରେ ପରୀକ୍ଷା ଦେଇଥିବା ବେଳେ ସେଥିରୁ 306 ଜଣ ପ୍ରଥମ ଶ୍ରେଣୀ, 239 ଜଣ ଦ୍ୱିତୀୟ ଶ୍ରେଣୀ, 521 ଜଣ ତୃତୀୟ ଶ୍ରେଣୀ ଓ 2 ଜଣ କମ୍ପାର୍ଟମେଣ୍ଟାଲରେ ପାସ୍ କରିଛନ୍ତି। ସେହିପରି ଜିଲ୍ଲାର 460 ଜଣ ଭୋକେସନାଲ ଏଜୁକେସନରେ ପରୀକ୍ଷା ଦେଇଥିବା ବେଳେ 43 ଜଣ ପ୍ରଥମ ଶ୍ରେଣୀ, 154 ଜଣ ଦ୍ୱିତୀୟ ଶ୍ରେଣୀ, 141 ଜଣ ତୃତୀୟ ଶ୍ରେଣୀ ଓ 4 ଜଣ କମ୍ପାର୍ଟମେଣ୍ଟାଲରେ ଉତ୍ତୀର୍ଣ୍ଣ ହୋଇଛନ୍ତି। 2 ସପ୍ତାହ ପୂର୍ବରୁ ଯୁକ୍ତ 2 ବିଜ୍ଞାନର ଫଳ ପ୍ରକାଶ ପାଇଥିବା ବେଳେ କଳା ଓ ବାଣିଜ୍ୟର ଫଳ ପ୍ରକାଶ ପରେ ଯୁକ୍ତ 3 ତଥା ଅନ୍ୟାନ୍ୟ ବିଭାଗରେ ଉଚ୍ଚଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ ମହଲରେ ଉତ୍ସୁକତା ପରିଲକ୍ଷିତ ହୋଇଛି।